ଢେଙ୍କାନାଳ ଜିଲ୍ଲା ପୁରୁଣା ଜିଲ୍ଲା ପରିଷଦ ସଭାଗୃହଠାରେ ଓଡ଼ିଶା ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସମ୍ବିତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ରାଜ୍ୟ କୋଷାଧ୍ୟକ୍ଷ ସଚିତ୍ର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସରକାରଙ୍କ ପାଖରେ ଆଗାମୀ ଦିନରେ ବିଭିନ୍ନ ଦାବି ଉପସ୍ଥାପନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ମାଧ୍ୟମରେ ଏତିକି ସରକାରଙ୍କୁ ନିବେଦନ କରିବି, ଏଇ ଯେଉଁ ନୂତନ ସରକାରଙ୍କୁ, ଏ ଆଉଟସୋର୍ସିଂ ପ୍ରଥା ଓଡ଼ିଶା ମାଟିରୁ ବିଲୋପ କରାଯାଉ। ଆଉ ଆମର ଯେଉଁ ପ୍ରମୁଖ ତିନିଟା ଦାବି ଅଛି ତାକୁ ଏ ସରକାର ମାନି ନିଅନ୍ତୁ। କ'ଣ କ'ଣ ଦାବି ରହିଛି? ଆମର ପ୍ରମୁଖ ଦାବି ଅଛି ଯେ ଯେଉଁ ଆଉଟସୋର୍ସିଂର ଯେଉଁ ଏମ୍ପ୍ଲଇଜ୍ମାନଙ୍କୁ ଛଟେଇ କରିଛନ୍ତି ତାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆଉ ଆଉଟସୋର୍ସିଂକୁ ସେମାନେ ଦୁଇ ଭାଗ ବିଭକ୍ତ କରିଛନ୍ତି, ଡେଲି ୱେଜେସ୍ ଆଉ ମନ୍ଥଲି ୱେଜେସ୍। ସମସ୍ତଙ୍କୁ ମନ୍ଥଲି ୱେଜେସ୍ରେ ପଇସା ଦିଆଯାଉ। ତୃତୀୟ ହେଉଛି ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଏଥର ଆମର ତ ଆଶା ଅଛି ସରକାରଙ୍କ ପାଖରେ ଆମ ଆନ୍ଦୋଳନ ଜୋରଦାର ରୂପରେଖ ନେଇକି ପହଞ୍ଚାଇବ। ଆମର ଯେଉଁ ପ୍ରମୁଖ ଦାବିଗୁଡ଼ିକ ଅଛି, ଯଦି ସରକାର ସେ ଦାବିଗୁଡ଼ିକୁ ନ ମାନନ୍ତି ତ ଆମେ ଅକ୍ଟୋବର ଲାଷ୍ଟ କିମ୍ବା ନଭେମ୍ବର ଫାଷ୍ଟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତାରେ ଧାରଣା ଦେବୁ, ଯେପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି। ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଆମ ଆନ୍ଦୋଳନ ସେମିତି ତୀବ୍ରତର ରୂପରେଖ ନେବ, ତେଣୁ ସରକାରଙ୍କ ଉପରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ। ଆଗାମୀ ଦିନରେ ରାଜ୍ୟ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କ ତିନି ଦଫା ଦାବି ପୂରଣ କରିବା ସହିତ ଜିଲ୍ଲାର ପୌର କାର୍ଯ୍ୟାଳୟ, ମେଡିକାଲ ଓ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟରୁ ବେଆଇନ ଭାବରେ ଛଟି ହୋଇଥିବା କର୍ମକର୍ତ୍ତାଙ୍କୁ ପୁନର୍ବାର ନିଯୁକ୍ତି ନ ଦେଲେ ଆଗାମୀ ଦିନରେ ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା ସଭାପତିମାନେ କହିଛନ୍ତି। ଆଉଟସୋର୍ସିଂ ପିଲାଙ୍କୁ ଛଟେଇ କରାହେଉଛି ୱିଦାଉଟ୍ ଏ ନୋଟିସ୍। ଆପଣ କହିଲେ ଏଇଟା ଗୋଟେ ଗଣତନ୍ତ୍ର ଦେଶ ନା? ଏଇଟା ବିନା ଗଣତନ୍ତ୍ର, ଏଇଟା ମନୋପଲି ଚାଲିଛି। ଗୋଟେ ମନୋପଲି ଚାଲିଲେ କେଉଁଠି ନା, ମୁଁ ତତେ କିଛି କହିବିନି, ମୋ ଗୋଡ଼ ତଳେ ଅଛୁ, ତ ଗୋଇଠାନ ମାରି ତୁ ପଳା, ଏଇଟା ତ ହେଉଛି କଥା ଆଉ କ'ଣ। ତେଣୁକରି ଆପଣ ନିଜେ ଭାବନ୍ତୁ ଗଣତନ୍ତ୍ରରେ କ'ଣ ହୁଏ, ଇନକ୍ୱାରି ହୁଏ। ଯେଉଁଟା ଆମର ପୂର୍ବ କଲେକ୍ଟର ଯିଏକି ସରୋଜ ସେଠୀ ସାର୍ ଆମକୁ କହିଥିଲେ, ଆପଣ ପିଲା କିଛି ଗୋଟେ ଗଲତ କଲେ ମୁଁ ବାହାରି କରିଦେବି। ମୁଁ କହିଲି ସାର୍ ଆପଣଙ୍କୁ ବାହାରି କରିଦେବେ, କିନ୍ତୁ ଆପଣ ବି ଇନକ୍ୱାରି କରିବେ ଆଉ ନୋଟିସ୍ କରିବେ, ଦେନ୍ ଆମେ ବି ଇନକ୍ୱାରି କରିବୁ। ଆମେ ସଙ୍ଘ ହିସାବରେ ଆମେ ବି ଇନକ୍ୱାରି କରିବୁ ଯେ ଆପଣ ପଇସା ନେଇକିରି ବାହାରି କରୁଛନ୍ତି, ତା'ର ଦୋଷ ଅଛି ବାହାରି କରୁଛନ୍ତି ନା ଆପଣ ରାଗ ରଖିକି, ପର୍ସନାଲ ରାଗ ରଖିକି ବାହାରି କରୁଛନ୍ତି। ଆମେ ବି ସେଇଟା ଜାଣିବା ଦରକାର। ଆମେ ତ ଗତ କଲେକ୍ଟରଙ୍କୁ କହିଥିଲୁ, ଏମିତି କ'ଣ ସମସ୍ତଙ୍କୁ କହୁଥିବୁ କି? କିନ୍ତୁ ଆପଣ 19ଟା ପିଲା ଆମର ମ୍ୟୁନିସିପାଲିଟିରୁ ବାହାରି କରିଦେଲେ, ସେଠୁ ମେଡ଼ିକାଲରୁ ପିଲା ବାହାରି କରିଦେଉଛନ୍ତି, ଫରେଷ୍ଟରୁ ପିଲା ବାହାରି କରିଦେଉଛନ୍ତି, ମିନିମମ୍ ଥରେ ଆମକୁ ଜଣାଉନାହାନ୍ତି। ଆଉ ସେ ପିଲା ବି ଜାଣିବାର ତା'ର ଅଧିକାର ନାହିଁ କି କେଉଁ ଦୋଷ, ଯେ ଫାଶୀ ପାଏ ଶେଷକୁ ତାକୁ ପଚରାଯାଏ ତୁ କାହିଁ ଫାଶୀ ପାଇଲୁ। ତେବେ ରାଜ୍ୟସଂଘ ତରଫରୁ ଆଗାମୀ ଦିନରେ ସରକାରଙ୍କୁ ଘେରିବା ପାଇଁ ଭୁବନେଶ୍ୱରଠାରେ ଏକ ବିରାଟ ଆନ୍ଦୋଳନ ପାଇଁ ପ୍ରସ୍ତୁତ କରାଯାଇଛି ବୋଲି ସଂଘ ତରଫରୁ ସୂଚନା ଦିଆଯାଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।